ପ୍ରଥମେ ଟି ଟ୍ୱେଣ୍ଟି ପରେ ଟେଷ୍ଟ, ଆଇସିସି ପ୍ରତିଯୋଗିତାରେ ବାରମ୍ବାର ଖରାପ ପ୍ରଦର୍ଶନ, କାହିଁକି ହାରୁଛି ଭାରତ? ନ୍ୟୁଜିଲାଣ୍ଡ ହେଉ କିମ୍ବା ଅଷ୍ଟ୍ରେଲିଆ, ଡବ୍ଲ୍ୟୁଟିସି ଫାଇନାଲରେ ସମାନ ଦଶା। ଅଧିନାୟକ ବଦଳିଲେ, କୋଚ୍ ବଦଳିଲେ, ତଥାପି ବଦଳିଲାନି ଟିମ୍ ଇଣ୍ଡିଆର ଭାଗ୍ୟ। ତ୍ରୁଟିପୂର୍ଣ୍ଣ ପ୍ଲେଇଂ ଇଲେଭେନ୍ ଚୟନଠାରୁ ଆରମ୍ଭ କରି ବ୍ୟାଟରଙ୍କ ବିଫଳତା, ଏପରି କିଛି କାରଣ ପାଇଁ ଦୁଇଟି ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଜିତିବାରୁ ବଞ୍ଚିତ ଭାରତ। ବିଗତ କିଛି ବର୍ଷ ହେବ ହୋମ୍ ଗ୍ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ ଦେଇଛି ଟିମ୍ ଇଣ୍ଡିଆ। ଯେଉଁ ବି ଦଳ ହେଉନା କାହିଁକି, ଭାରତରେ ଭାରତକୁ ଟେଷ୍ଟ ସିରିଜ୍ରେ ହରାଇବା ସବୁ ଦଳ ପାଇଁ କାଠିକର ପାଠ। କେବଳ ନିଜ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଟେଷ୍ଟ ଶୃଙ୍ଖଳା ଜିତିସାରିଛି ଭାରତ। ଅଷ୍ଟ୍ରେଲିଆ ଇଂଲଣ୍ଡଠାରୁ ଆରମ୍ଭ କରି ଶ୍ରୀଲଙ୍କା ବାଂଲାଦେଶ ପର୍ଯ୍ୟନ୍ତ ସବୁଆଡ଼େ ଟେଷ୍ଟ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ତେବେ ଫାଇନାଲ ପୂର୍ବରୁ କାହିଁକି ହେଉଛି ସମସ୍ୟା? ଆଇସିସି ଟ୍ରଫିରେ କାହିଁକି ଭଲ ପ୍ରଦର୍ଶନ ଦେଉନି ଭାରତ? ଲଗାତାର ଭାବେ ଭାରତ କାହିଁକି ବିଫଳ ହେଉଛି? ଏପରି ଅନେକ ପ୍ରଶ୍ନ କ୍ରିକେଟ ପଣ୍ଡିତଙ୍କୁ ବିସ୍ମିତ କରିଛି। ପୁଣି ଆମେ ଟେଷ୍ଟ କ୍ରିକେଟ ପାଇଁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ନିଜକୁ ପ୍ରିପେୟାର କରିଛି, ଯେହେତୁ ଗୋଟେ ଅଢ଼େଇ ମାସ ଖେଳ IPL ଖେଳିଯାଉଛି, ସଂଖ୍ୟାଧିକ ଖେଳାଳି ଇଞ୍ଜୁରୀରେ ଥାଉଛନ୍ତି, ଆଉ କିଛି ଖେଳାଳି ବାଧ୍ୟବାଧକତାରେ ଆମେ ଟିମ୍କୁ ନେଉଛେ। ଆଉ ଏଥର ଯେମିତି ଦେଖାଗଲା, ଆମେ ପିଚ୍କୁ ଆକଳନ ଠିକ୍ କରିପାରିନଥିଲେ, ପିଚ୍କୁ ଆମେ ଭାବିଥିଲେ ଏଇଟା ଗୋଟେ ହେବ ସୁଇମିଂ ଟ୍ରାକ୍, ସେଥିପାଇଁ ଆମେ ଚାରିଜଣ ପେସ୍ ବୋଲର ଖେଳିଲେ। ସେଥିପାଇଁ ଆମର ସବୁଠାରୁ ଯିଏ ଭଲ ସ୍ପିନର ଆର୍ ଅଶ୍ୱିନକୁ ବାହାରେ ରହିବାକୁ ପଡ଼ିଥିଲା। ତେଣୁ କ୍ରିକେଟରେ, ଟେଷ୍ଟ କ୍ରିକେଟରେ ଏଇଗୁଡ଼ାକ ହିଁ ବହୁତ ମାଇନା ରଖେ। ମାନେ ବଡ଼ ଖେଳାଳିମାନେ ସେଥିରେ ଯେମିତି ଉଭା ହେବା କଥା ବା ବିଗ୍ ଇନିଂସ ଦେଖାଇବା କଥା କିଛି ଦେଖିବାକୁ ପଡ଼ିନଥିଲା। ଲଗାତାର ଦୁଇଟି ଟେଷ୍ଟ ଚାମ୍ପିଅନସିପ୍ ପରାଜୟ ପରେ ପୁଣି ଥରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ WTC ସିଜିନ୍ ଆରମ୍ଭ କରିଛି ଭାରତ। ଚେତେଶ୍ୱର ପୂଜାରା, ଉମେଶ ଯାଦବଙ୍କ ପରି ସିନିୟର ଖେଳାଳିଙ୍କୁ ବାଦ ଦେଇ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡଙ୍କ ପରି ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିଛି। ବିଗତ କିଛି ବର୍ଷ ଧରି ଦଳରେ ଦୁଇ ସିନିୟର ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଟେଷ୍ଟ ପ୍ରଦର୍ଶନ ସ୍ଥିର ନଥିବା ବେଳେ ରିଷଭ ପନ୍ଥ ଆହତ ହୋଇ ଦଳରୁ ବାଦ ପଡ଼ିଛନ୍ତି। ଏପରି ଅବସ୍ଥାରେ ବିକଳ୍ପ ପାଉନାହିଁ ଭାରତ। ଏହିସବୁ ସମସ୍ୟାର ସମାଧାନ ଅତିଶୀଘ୍ର ନ ହେଲେ ଦଳ ଏହିପରି ପରାଜୟ ଭୋଗିବ ବୋଲି କହିଛନ୍ତି କ୍ରିକେଟ ବିଶେଷଜ୍ଞ। ବ୍ୟାଟିଂ ଲାଇନ୍ ଅଫ୍ ଫେଲିୟର୍ ହୋଇଛି ଏବଂ ବ୍ୟାଟ୍ସମ୍ୟାନ୍ମାନଙ୍କର ଯେଉଁ ଗୋଟେ ଦକ୍ଷତା ଦେଖାଇବା କଥା କିମ୍ବା ଯେଉଁଭଳିଆ ତାଙ୍କର ରହିବା କଥା ସେଇଟା ରହିନି। ପ୍ଲେୟାର୍ମାନେ ମୂଳରୁ ଏଇ ଯେଉଁ ଯେମିତି ଅନ୍ୟ ସବୁ ଦଳରେ, ଅନ୍ୟ ସବୁ ଦେଶରେ ଟେଷ୍ଟ ଟିମ୍ ଏବଂ ୱାନ୍ଡେ ଟିମ୍, 2020 ଟିମ୍, ଯେମିତି ପ୍ଲେୟାର୍ମାନଙ୍କ ଭିତରେ ଚେଞ୍ଜେସ୍ ଆସୁଛି ଏବଂ ଚେଞ୍ଜ କରୁଛନ୍ତି, ସେଭଳିଆ ଭାରତୀୟ ଦଳରେ ବି କରିଛନ୍ତି, କିନ୍ତୁ ଆହୁରି କିଛିଟା ନିଖୁଣ ଭାବେ କରିବାକୁ ପଡ଼ିବ। ମୋ ମତରେ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍କୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଚଳିତ ବର୍ଷ WTC ଫାଇନାଲ୍ ଖେଳିବା ପାଇଁ ଦଳ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ, ବିଶେଷ କରି ହୋମ୍ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।